नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय। अखंड मंडलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते, गोपेश गोपिका कंत राधा कंत नमोस्तुते। जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम, जय शिशु अनंत राजा राम, जय सत्य सनातन कल किराम। परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलियांकर अभय चरणारिविंद्रे ए सेवक भक्तिपूत प्रणाम निवेदन करुचि। समस्त सद्गुरुदेव मानंकु समस्त साधुसंत मानंकु ए सेवक विनम्र प्रणाम निवेदन करुचि। अगणित श्रोताबंधु मानंकु ए सेवक आपणंकर पुत्र भली प्रणाम निवेदन करुचि। ଭାବରେ ମଜିବୁ ଧନ ପଢ଼ୁଥିବୁ ଗୀତା, ଗୀତା ଭାଗବତ ଦୁହେଁ ଆମ ପିତାମାତା। ପିତାମାତା ଯେଭଳି ତାଙ୍କ ପୁତ୍ର ପାଇଁ ପ୍ରତିକ୍ଷଣରେ ଭଲ ଚିନ୍ତା କରିଥାନ୍ତି, ମୋ ପୁଅଟା ଭଲରେ ରହିବ, ମୋ ଝିଅଟା ଭଲରେ ରହିବ, ତାର ଯେମିତି କିଭଳି ଅଭାବ ନ ହେବ ଏଇ କଥାକୁ କିଏ ଚିନ୍ତା କରନ୍ତି? ବାପ ମା ଚିନ୍ତା କରନ୍ତି। ଆଉ ଯେଉଁମାନେ ପ୍ରତିଦିନ ଏଇ ଗୀତା ଭାଗବତଙ୍କୁ ପିତାମାତା ସଦୃଶ ସମ୍ମାନ ଦେଇ ଆପଣାର ଭାବି ପ୍ରତିଦିନ ଯିଏ ପଢ଼ୁଥିବେ କିମ୍ବା ପ୍ରତିଦିନ ସେ କଥାକୁ ଯିଏ ଶ୍ରବଣ କରୁଥିବେ, ପିତାମାତା ଥିଲେ ଯେମିତି ଗୋଟିଏ ଛୁଆଟିର କିଛି ଅଭାବ ହୋଇନଥାଏ, ସେହିଭଳି ଆପଣଙ୍କ ଜୀବନରେ କୌଣସି ଅଭାବ ରହିବ ନାହିଁ।
ଯେଉଁଠି ଭାବଗ୍ରାହୀ ଅଛନ୍ତି ସେଠି ଅଭାବ ଆସିବ କେଉଁଠି। ତେଣୁ ସେ ପରମ ପିତା ପରମ ପ୍ରେମମୟଙ୍କର କଥା ଆମେ ଆଲୋଚନା କରୁଥିଲେ, ଋଷଭ ଦେବଙ୍କର କଥା। ଯେଉଁ ଋଷଭ ଦେବ ଆଜି ପୁତ୍ର ଭରତଙ୍କୁ ଦାୟିତ୍ୱ ଦେଇ ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ଯାଇକି ଉଲଗ୍ନ ହେଇକି ବୁଲୁଛନ୍ତି, ତ କେତେବେଳେ ଖାଉଛନ୍ତି କେତେବେଳେ ଖାଉନାହାନ୍ତି, ପ୍ରତି କ୍ଷଣରେ ସେ ଭଗବାନଙ୍କର ନାମରେ ପ୍ରେମରେ ମଜି ଯାଇଛନ୍ତି। ନିଜେ ସ୍ୱୟଂ ପରମବ୍ରହ୍ମ ଆଜି ସେଇ ପରମବ୍ରହ୍ମ ପ୍ରେମକୁ ଉପଲବ୍ଧି କରୁଛନ୍ତି। ଇଏ ହେଉଛି ଭାବ। ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ଜୀବନରେ ତାଙ୍କ ପ୍ରେମରେ ହଜିବାନି, ତାଙ୍କ ଭାବରେ ଆମେ ହଜିବାନି, ସେତେବେଳେ ଆମେ ଆମ ନିଜକୁ ଉପଲବ୍ଧି କରିପାରିବାନି, କିମ୍ବା ତାଙ୍କୁ ମଧ୍ୟ ଉପଲବ୍ଧି କରିପାରିବାନି। ମୋର ପିତାମାତା ମାନେ, ମୋର ଗୁରୁଜନ ମାନେ, ଆପଣଙ୍କର ପୁତ୍ର ଗୋପାଳ ଏହା ହିଁ କହୁଛି ଯେ ଆପଣ ଆଜି ଭାବରେ ଭାଗବତ ଶ୍ରବଣ କରୁଛନ୍ତି। ଆପଣ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ଏବଂ ଅନେକଙ୍କର ଯେଉଁ ଭଲ ପାଇବା ଆସୁଛି, ଏବଂ ସେ ଭଲ ପାଇବାରେ ଅନେକ କହୁଛନ୍ତି ଯେ ଗୋପାଳ ଭାଇ ଆମ ଏରିଆକୁ ଆସନ୍ତୁ, ଆମ ଏରିଆକୁ ଆସନ୍ତୁ, ଆମ ଏରିଆକୁ ଆସନ୍ତୁ। ଇଏ ହେଉଛି କ'ଣ ନା, ଗୋଟେ ଭାବ ଏବଂ ଭଲ ପାଇବା। ଗୋପାଳ ଯାଇପାରୁଛି କିମ୍ବା ଯାଇପାରୁନି କର୍ମ ବ୍ୟସ୍ତତା ଭିତରେ, ଇଏ ହେଉଛି ମୋ ନିଜର କଥା। କିନ୍ତୁ ଆପଣଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାଟା କେତେବେଳେ ସୃଷ୍ଟି ହେଉଛି, ଯେତେବେଳେ ଆପଣ ଏଇ କଥା ଭିତରେ ମଜିଲେ, ବାସ୍ତବତାଟାକୁ ବୁଝିଲେ। ଲୋକ କଥା ଅପେକ୍ଷା କର୍ମକୁ ଅଧିକ ବିଶ୍ୱାସ କରନ୍ତି, ଲୋକ ଶୁଣିବା ଅପେକ୍ଷା ଦେଖିବାକୁ ଅଧିକ ବିଶ୍ୱାସ କରନ୍ତି। କାମ କହୁଥିବା ଆମେ, ସେଇ କାମଟା ଯେତେବେଳେ ସମାଜ ଭିତରେ ଆମେ କରିବା, ତାହା ହିଁ ଲୋକଙ୍କ ମୁଖରେ, ଲୋକଙ୍କ ଭବିଷ୍ୟତ ପାଇଁ ଆପେ ଆପେ ଏକ ମାର୍ଗ ଖୋଲିଯାଏ। ଏଠି ଋଷଭ ଦେବ କେବଳ ଜ୍ଞାନର କଥା କହିନାହାନ୍ତି, ଏଠି ସେ ନିଜେ ସେ ଜ୍ଞାନର କଥାକୁ, ଭାବର କଥାକୁ ପାଳନ କରିଛନ୍ତି ଏବଂ ନିଜେ ନିଜକୁ ଉପଲବ୍ଧି କରୁଛନ୍ତି। ଦିନେ ବିବେକାନନ୍ଦ ବସିଥିଲେ ତାଙ୍କର କକ୍ଷରେ, ଧ୍ୟାନସ୍ଥ ହେଇକି ବସିଥିଲେ, ତାଙ୍କ ମା ଯାଇ ଡାକୁଛନ୍ତି, ବୀରେନ୍। ବିବେକାନନ୍ଦକୁ ଡାକିଲା ବେଳେ ବିବେକାନନ୍ଦ ଧ୍ୟାନସ୍ଥ ହେଇଯାଇଛନ୍ତି, କ'ଣ ତମେ ଉଠୁନ, ତମେ କିଏ? ଯେତେବେଳେ ଏଇ କଥା ପଚାରିଛନ୍ତି, ସେ କହୁଛନ୍ତି ଅହଂ ବ୍ରହ୍ମାସ୍ମି, ଅହଂ ଶିବହଂ, ମୁଁ ହଉଛି ଶିବ। ବିବେକାନନ୍ଦ ଶିବ ନୁହନ୍ତି, କିନ୍ତୁ ବିବେକାନନ୍ଦ ସେହି ସମୟରେ ଶିବ ହେଇଗଲେ। କାହିଁକି? ଯେତେବେଳେ ଆମେ ଯାହାଙ୍କର ଚିନ୍ତନ କରିଥାଉ, ଆମେ ଆମେ ଭଗବାନଙ୍କର ଚିନ୍ତନ କରୁଛୁ, ଏହାର ଅର୍ଥ ଆମ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ, ମାନେ ଅଙ୍ଗ ପ୍ରତ୍ୟଙ୍ଗରେ ତାଙ୍କର ସାମର୍ଥ୍ୟ, ତାଙ୍କର ଉର୍ଜା ଆମ ଭିତରେ ପ୍ରବେଶ କରୁଛି। ଯେତେବେଳେ ତାହା ମାନେ କଣ୍ଟିନ୍ୟୁ ହେଇଯାଏ, ତାହା ଯେତେବେଳେ ପ୍ରତି ସମୟରେ ତାହା ହେଇଯାଏ, ସେତେବେଳେ ଆମେ ମଧ୍ୟ ନିଜେ ସେଇ ପରମ ପୁରୁଷଙ୍କର ସ୍ୱରୂପ ହେଇଯିବା। ଆମେ ନିଜେ ନିଜକୁ ଆଗେ ଜାଣିବା, ଯଦି ଆମେ ନିଜେ ନିଜକୁ ବୁଝିନେ, ନିଜେ ନିଜକୁ ଜାଣିନେ, ଆମେ ଅନ୍ୟକୁ କ'ଣ ବୁଝିବା? ମୁଁ କ'ଣଟା ପାରିବି, ମୋ ଦ୍ୱାରା କ'ଣଟା ହେଇପାରିବ? ନା, ସବୁ ହେଇପାରିବ, ତାଙ୍କରି କୃପା ବଳରେ ସବୁ ହେଇପାରିବ। ମୁଁ ସବୁ ପାରିବି, ତାଙ୍କରି କୃପା ଥିଲେ ମୁଁ ସବୁ ପାରିବି, ତାଙ୍କର କୃପା ଥିଲେ, ଆଗ କୃପା ଲଗେଇଦେବା। ଏଠି ଋଷଭ ଦେବ ଯେତେ ବଡ଼ ସାଧକ ହେଇଥିଲେ ମଧ୍ୟ ସିଏ କହୁଛନ୍ତି ଯେ ପ୍ରତିଟି କର୍ମକୁ ଆଗେ ନିଜେ କରୁଛନ୍ତି। ଅବଧୂତ ହେଇଗଲେ ଅବଧୂତ, ପାଇଲେ ଖାଇଲେ, ନ ଖାଇଲେ ନାହିଁ। ଏଇ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ କଥା କହିଛନ୍ତି, ସେ କଥାଟାକୁ ଆମେ ଶ୍ରବଣ କରିବା ଉଚିତ। ଇଏ କଳିଯୁଗରେ ଏଭଳି କିଛି ଘଟଣା ଘଟିବ ବୋଲି ସେ କହିଦେଇକି ଯାଇଛନ୍ତି। କଳିଯୁଗରେ ନରନାଥ
ये जेबे रुसाव पथ गोविंद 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 पदु गड़ुछि मकरंद कलि जुगरे नरनाथ ये जे रुसाव देव पथ गोविंद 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 पदु गड़ुछि नबुझी पाषाण बहुत बाह्य आचरे अवधूत गोविंद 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 पदु गड़ुछि मकर ये सेवक एथिपाई भागवत रे पदटी आपण को पढ़ेला एवं आपण को ये सेवक आपण को पुत्र आपण सुनले एथिपाई जे कली युगरे माने भागवत कौन ये कली युगरे अनेक लोक माने आसीबे जो लोक माने सीए कोण ऋषभ देवंकर पथ को अनुसरण करिवे ऋषभ देव पथ को अनुसरण करि कोन कहबे ना से माने कहबे आमे हुचो अवधूत एवं अवधूत हेबे अवधूत कोण ये एमिति कोन कहजुनि न बुझी पाषाण बहुत ये पाषाण माने किछि बुझि परिवे नै किंतु सीए कौन करेंगे ना बाह्य आचार अवधूत बाह्य आचरण कौन करेंगे ना अवधूत बोली निजुक मन करेंगे आम हूँ अवधूत आम हूँ अवधूत बोली जगन्नाथ दास कौन ये कलीजुगरे एमती किसी लोक मैंने आसबे सीए ऋषभ देवंर पथ को अनुसरण करेंगे बाह्य मतरे अनुसरण करेंगे सी पाषाण कारण सी ऋषभ देवंर वास्तव चिंताधारा को न बुझिकी ये गोटे संग्राम ये गोटे अंधविश्वास प्रति ये गोटे जगन्नाथ दास गोटे संग्राम आम अं मान कथा कहीकिमे किभली कुसंस्कार को आम प्रवेश करूचे से ही कथा कौन बाह्य आचार्य अवधूत बाह्य को लोक मान देखापी अवधूत बेश धारण करेंगे किंतु ये ऋषभ देवंर कथा को भल भाव बुझीना पाषाण बोली जगन्नाथ दास कहले कौन कौन गोटे पदरे सोच पवित्र दूर करी देवता निंदा कुआचरी गोविंद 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 पदु गड़ुछि मकरंद कलीरे आचर जेसन सहीरे होई मते भ्रम गोविंद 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 पदु गड़ुछि मकरंद ये कौन कहिबे ना माने भल भाव बुझीना ऋषभ देव ये सीए कौन आसते सीए कौन कले से कथा को सी बुझे सी बाह्य आचरण से सीए कौन करे ना ऋषभ देवंर कथा को कहे ऋषभ देवंर माने जो अवधूत बेश को धारण करेंगे शौच पवित्र दूर करदे शौच हे ना पवित्र रे ना ये सब दूरता कर देवता निंदा को आचरी देवता मानू निंदा करेंगे ये से जंगल बुलूले तेणुक से देवता मान कहीं जगन ये कि कौन करेंगे ना आमर किसी ना ये अवधूत धारण करी देवता देवता निंदा करे शौच को दूर करे कि कली कौन सी कहते भागवत कहते कलीर आचर जेसन तहीं हुए मती भ्रम कली आचरण आचार जदि विचार जब ठीक न रहबो मती तो भ्रम हम ताल तुम्हें कि भाव अवधूत हो पार जदि तुम्हें शौच न हो तुम्हें पवित्र न हो ताल तुम्हें कि भगवान को डाक ना तुम भगवान डाक बदल भगवान को निंदा कर आज समाज में देखु एभली अनेक किसी बाहरी जो मैंने देवादेवी मान को निंदा कर कथा को लिखिं जगन्नाथ दास जो मैंने देवदेवता देवी देवता निंदा करूँ से कही तुम्हें देवी देवता निंदा करना तुम्हें पाषाण भि ये अबुझा हुआना बहुत कथा कहीदे कि पाषाण भि बुझना बास्तव हृदय सहित बुझ मनर सहित विचार कर ये देवी देवता निंदा तुम करना एवं कली रि आचार विचार न रहा तुम तो मति भ्रम हम तापर कौन कौन देव ब्राह्मण पितृगण निंदा करे अनुक्षण गोविंद गोविंद गोविंद
ମଧୁ ଗଳୁଛି ମକରନ୍ଦ ଦେବ ବ୍ରାହ୍ମଣ ପିତୃଗଣ ନିନ୍ଦା କରିବେ ଅନୁକ୍ଷଣ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସୁକର୍ମ ପଥକୁ ଛାଡ଼ିବେ କୁମାର୍ଗମାନ ଆବୋରିବେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଇଏ କ'ଣ କରିବେ ନା ଇଏ କଳିଯୁଗରେ ଇଏ ଅବଧୂତ ବେଶକୁ ଧାରଣ କରିକି ସେ ଦେବତାମାନଙ୍କୁ ବ୍ରାହ୍ମଣମାନଙ୍କୁ ପିତୃଗଣମାନଙ୍କୁ ଏମାନଙ୍କୁ ସବୁ ନିନ୍ଦା କରିବେ ଏବଂ କ'ଣ କରିବେ ଯିଏ ଏମାନଙ୍କୁ ସବୁ ନିନ୍ଦା କରେ ବ୍ରାହ୍ମଣଙ୍କୁ ନିନ୍ଦା କରେ ଯିଏ ପିତୃଗଣମାନଙ୍କୁ ନିନ୍ଦା କରେ ଯିଏ ଦେବତାମାନଙ୍କୁ ନିନ୍ଦା କରେ ସିଏ କ'ଣ କରେ ନା ସିଏ କୁପଥକୁ ଆଚରଣ କରେ ସେ କୁପଥକୁ ଆଚରଣ କରିବା ତାପରେ କ'ଣ କହୁଛନ୍ତି ଭାଗବତ କହୁଛନ୍ତି ଶୁଣ କହିବା ନୃପବର ଏ ଯେ ଋଷଭ ଅବତାର ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରଜ ଗୁଣରେ ଜାତ ଯେତେ ତାହାଙ୍କ କହି ବଲ୍ୟ ଅର୍ଥେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଇଏ ଋଷଭ ଅବତାର ରଜଗୁଣରେ ଇଏ ଋଷଭ ଅବତାରକୁ ରଜଗୁଣରେ ଜାତି ହେଇକି ତମେ ଋଷଭ ଅବତାରଙ୍କର କଥା ଏମିତି ପାଳନ କରିଦେବ ଆରେ ସିଏ ପୁରା ରାଜା ହେଇଥିଲେ ସିଏ ପୁଣି ଧର୍ମ ଆଚରଣ କରୁଥିଲେ ପ୍ରଭୁ ପରମବ୍ରହ୍ମଙ୍କର ସ୍ୱୟଂ ଅବତାର ନିଜେ ନିଜକୁ ବୁଝିବା ପାଇଁ ନିଜେ ନିଜକୁ ଜାଣିବା ପାଇଁ ନିଜେ ନିଜକୁ ଉପଲବ୍ଧି କରିବା ପାଇଁ ସିଏ ଅବଧୂତ ବେଶ ଧାରଣ କରିଥିଲେ ମନୁଷ୍ୟର ତ୍ୟାଗ କ'ଣ ଶିଖିବା ପାଇଁ କିନ୍ତୁ ଆମେ କ'ଣ କରିବା ଆମେ ଦେବତାମାନଙ୍କୁ ନିନ୍ଦା କରିଦେଇକି ଆମେ ନିଜକୁ ବଡ଼ ମନ କରିବା ଆମେ ଦେବତାମାନଙ୍କୁ ନିନ୍ଦା କରିବା ବ୍ରାହ୍ମଣମାନଙ୍କୁ ନିନ୍ଦା କରିବା ଏମାନଙ୍କୁ ଆମେ ନିନ୍ଦା କରିଦେଇ ଆମେ ହେଉଛୁ ଅବଧୂତ ବେଶ କହିଦେଲେ ଯେ ହେଇଯିବ ତାହା ନୁହଁ ସେମାନଙ୍କର ମତିଭ୍ରମ ରହିବ ସେମାନଙ୍କର ମତି ସ୍ଥିର ରହିବ ନାହିଁ ଯେଉଁମାନଙ୍କ ଭିତରେ ଶୌଚ ପବିତ୍ର ଯେଉଁମାନଙ୍କ ଭିତରେ ନାହିଁ ସେମାନଙ୍କ ଭିତରେ ମତି କିଭଳି ସ୍ଥିର ରହିବ ମତି ସ୍ଥିର ରହିବନି ତାପରେ ଆଉ ଏକ ପଦରେ କହୁଛନ୍ତି ତାହାଙ୍କ ଗୁଣ ଏ ସଂସାରେ ଗାୟନ କରୁଛନ୍ତି ନରେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସପତ ସିନ୍ଧୁ ମଧେ ଥାଇ ଦୀପ ବରସ ଯେତେ ହୋଇ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଇଏ ସପତ ସିନ୍ଧୁ ମଧ୍ୟରେ କ'ଣ ରହିଛି ନା ଭାରତ ରହିଛି ଇଏ ଭାରତ ହେଉଛି ଶ୍ରେଷ୍ଠ ଏଇ ଭାରତ ବର୍ଷରେ ଜନ୍ମ ହେଇକି ଯଦି ଆମେ ଦେବୀ ଦେବତାମାନଙ୍କୁ ନିନ୍ଦା କରିବା ଯଦି ଆମର ଆଚରଣ ଠିକ୍ ନ ରହିବ ଯଦି ଆମର ଶୌଚ ପବିତ୍ରତା ଠିକ୍ ନ ରହିବ ତେଣୁକରି ଇଏ ହେଉଛି ଦୁର୍ଭାଗ୍ୟ ଆମର ସୌଭାଗ୍ୟ ଆମେ ଏଠି ଜନ୍ମ ହେଇଛେ ଜନ୍ମ ହେଇକି ଯଦି ଆମେ ସେଇମାନଙ୍କୁ ନିନ୍ଦା କରିବା ତେବେ ଆମ ଜୀବନରେ ଦୁର୍ଭାଗ୍ୟ ଆସିଯିବ ତାପରେ କ'ଣ କହୁଛନ୍ତି ଆଜି ଋଷଭ ଦେବ ଦେଖୁଛନ୍ତି ଯେ ଇଏ ହେଉଛି ବଡ଼ ଲୋକଙ୍କର ମତ ଅଳ୍ପ ଜନେ ବିପରୀତ ଇଏ ହେଉଛି ବଡ଼ ଲୋକମାନଙ୍କର କଥା ଆମେ ସେଇ କଥାକୁ ଆଧାର କରି ଯଦି ଆମ ଜୀବନକୁ ସେଭଳି ନେବା ତା ଭୁଲ ହେଇଯିବ ଇଏ ବଡ଼ ଲୋକଙ୍କର ମତ ସିଏ କେଉଁ ମତ ଦେଇଛନ୍ତି ସେଇ ମତକୁ ଆମେ ନିୟମ ଭାବରେ ପାଳନ କରିବା ଆମେ କେବଳ ସେ ବେଶକୁ ଧାରଣ କରିଦେଲେ ଯେ ମୁଁ ବଂଶୀ ଧରିଦେଲେ କୃଷ୍ଣ ହେଇଯିବି ତାହା କେବେ ନୁହଁ ମୁଁ ଧନୁ ଧରିଦେଲେ ରାମ ହେଇଯିବି ତାହା କେବେ ନୁହଁ ଇଏ କୃଷ୍ଣ ହିଁ ବଂଶୀ ଧରିଥିଲେ ସେ ହିଁ ହେଇପାରିଛନ୍ତି ଭଗବାନ ଆମେ ଗୋଟେ କଥା କହିବା ପ୍ରିୟ ସଜ୍ଜନ ଭଗବାନ କୃଷ୍ଣ ବଂଶୀ ବଜାଉଥିଲେ କାଳେ ପକ୍ଷୀମାନେ ଉଡ଼ିକି ଚାଲି ଆସୁଥିଲେ ତାଙ୍କ ପାଖକୁ ଗାଈମାନେ ମାନେ ଗୋମାତାମାନେ ସେମାନେ ସବୁ ତାଙ୍କ ପାଖରେ ଆସି ବସିଯାଉଥିଲେ ହିଂସ୍ର ଜନ୍ତୁମାନେ ତାଙ୍କର ହିଂସା ସ୍ୱଭାବକୁ ପରିତ୍ୟାଗ କରି ତାଙ୍କ ପାଖରେ ଆସିକି ବସୁଥିଲେ ଗୋପୀ ଗୋପାଳମାନେ ନିଜ କର୍ମକୁ ପରିତ୍ୟାଗ କରି କୃଷ୍ଣ ପାଖରେ ବସୁଥିଲେ କେମିତି ସୁମଧୁର ସଙ୍ଗୀତ ବୋଲୁଛନ୍ତି ପ୍ରିୟ ସଜ୍ଜନ ଏ ସେବକ ଆପଣମାନଙ୍କୁ ଗୋଟେ କଥା କହିବ ଆମେ ଯଦି ବର୍ତ୍ତମାନ ଅଣ୍ଡାଳେ ଆଣିବା ହଜାର ହଜାର ବଂଶୀବାଦକମାନେ ଅଛନ୍ତି ସେମାନେ ବି ତ ବଂଶୀ ବଜାଉଛନ୍ତି ସତ କଥା କହିଲେ ସେମାନେ ବଂଶୀ ଥରେ ଦୁଇଥର ତିନି ଘଣ୍ଟା ଚାରି ଘଣ୍ଟା ପାଞ୍ଚ ଘଣ୍ଟା ପରେ ଆପଣଙ୍କୁ ବି ଆଉ ଭଲ ଲାଗିବ ତାହେଲେ କୃଷ୍ଣଙ୍କର କ'ଣ ଥିଲା ଭଲ ଲାଗୁଥିଲା ସବୁ ଭିତରେ ଗୋଟିଏ କଥା ଦେଖିବା ଆସିବ କର୍ମ ସେ ଯେଉଁ ଉତ୍ତମ କର୍ମ କରିଥିଲେ
ସେ କର୍ମ ହିଁ ସମସ୍ତଙ୍କ ପାଇଁ ଆକର୍ଷଣୀୟ ଥିଲା। ସେ ମଧୁର ବଂଶୀ ସ୍ୱରରେ ଅନ୍ୟର ହୃଦୟରେ ସିଏ ଯାହା କହୁଥିଲେ ତାହା ହିଁ ହେଇଯାଉଥିଲା। ଆଉ ଆମେ ବଂଶୀ ଧରି କରିବା ଆମେ ଭଗବାନ ହେଇଯିବା କି ଧନୁ ଧରି କରିବା ରାମ ହେଇଯିବା ତାହା କେବେ ସମ୍ଭବ ନୁହଁ କି ହେଇପାରିବ ନାହିଁ। ସିଏ ସେଇଥିପାଇଁ ଆଜି ଭାଗବତ ଜଗନ୍ନାଥ ଦାସ କହୁଛନ୍ତି ଭାଗବତରେ, ଇଏ କଳିଯୁଗରେ କିଛି ପାଷାଣ୍ଡମାନେ ଆସିବେ, ଋଷଭ ଦେବଙ୍କର କଥା କହିବେ ଏବଂ ସେମାନେ ଅବଧୂତ ବେଶ ଧାରଣ କରିବେ, ଶୌଚ ପବିତ୍ର ହେବେ ନାହିଁ, ଦେବତାମାନଙ୍କୁ ବ୍ରାହ୍ମଣମାନଙ୍କୁ ଏମାନଙ୍କୁ ସମସ୍ତଙ୍କୁ ନିନ୍ଦା କରିବେ। ଯିଏ ଅନ୍ୟକୁ ନିନ୍ଦା କରୁଛି, ଅନ୍ୟକୁ ନିନ୍ଦା କରି କେହି କେବେ ବଡ଼ ହେଇନାହାନ୍ତି କି ହେଇପାରିବେ ନାହିଁ। ଜଗନ୍ନାଥ ଦାସ ନିନ୍ଦା କରିନାହାନ୍ତି, ଜଗନ୍ନାଥ ଦାସ ଏକ ସଂଗ୍ରାମ କରିଛନ୍ତି, ଏକ ପରିବର୍ତ୍ତନଶୀଳ ଆଣିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ସଂଗ୍ରାମ କରିଛନ୍ତି। ଆଉ ସେଇ ଋଷଭଦେବ କ'ଣ କରୁଛନ୍ତି ଦେଖନ୍ତୁ, ନିଜେ ନିଜେ ବାଉଁଶ ଚତୁଃପାର୍ଶ୍ୱରେ ବାଉଁଶ ଅଛି, ବାଉଁଶ ବନରେ ପଶିଗଲେ, ସେଇ ବନରେ ପଶି ଯାଇକି ସେ ନିଜେ ନିଆଁ ଲଗେଇ ନିଜେ ନିଆଁ ଲଗେଇଲେ ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ନିଆଁ ଲାଗିଗଲା ଏବଂ ସେ ନିଆଁରେ ସେ ନିଜେ ନିଜକୁ ଧ୍ୱଂସ କରିଦେଉଛନ୍ତି। ମାନେ ଯେଉଁ ଯତଗୁପ୍ତ ତତଶକ୍ତ, ଇଏ ଗୁପ୍ତ ଭାବରେ, ଇଏ ଅବତାରୀ ହେଇଥିଲେ ମଧ୍ୟ ଗୁପ୍ତ ଭାବରେ ଆସିକି ଗୁପ୍ତ ଭାବରେ ନିଜର ଲୀଳାକୁ ସମ୍ପାଦନ କରିଦେଇକି ସେ ୟଧାମ ପରିତ୍ୟାଗ କରିଦେଲେ। କିନ୍ତୁ ଇତିହାସ କେବେ ହେଲେ କାହାକୁ ଲୁଚେଇ ଦେବନି କିମ୍ବା ଇତିହାସ କେବେ ହେଲେ କାହାକୁ ଭୁଲେଇ ଦେବନି। ସେଇ ଭାଗବତ ହିଁ ଭକ୍ତର କଥା, ଭଗବାନଙ୍କର କଥା ଉପସ୍ଥାପନା କରିଛନ୍ତି। ପ୍ରିୟ ସଜ୍ଜନ, ସେଇ ଋଷଭଦେବଙ୍କ ଗର୍ଭରୁ, ସେ ଅବତାରୀ ପୁରୁଷଙ୍କ ଗର୍ଭରୁ ଭରତ ଜନ୍ମ ହୋଇଥିଲେ। ଆଉ ସେ ଭରତ କିଭଳି ଥିଲେ, ଋଷଭଦେବଙ୍କର ପବିତ୍ର କଥାକୁ ଆମେ ଶ୍ରବଣ କରି ଆମ ନିଜକୁ ପବିତ୍ର କଲେ କ'ଣ କହୁ ଜଗନ୍ନାଥ ଦାସ, କହି ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ସେ ଯେ ଋଷଭ ଯୋଗେଶ୍ୱର ତାହାଙ୍କୁ ମୋର ନମସ୍କାର ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ସେଇ ଋଷଭଦେବଙ୍କୁ ନମସ୍କାର କରି ଆମ ପରିବାର ପାଇଁ ଆମେ ଯିଏ ଯେଉଁଠି ବସିଛେ ଆପଣ ସେଇଠି ପ୍ରାର୍ଥନା କରନ୍ତୁ, ଭାବରେ ଭାଗବତ ଶୁଣନ୍ତୁ, ଆନନ୍ଦରେ କୁହନ୍ତୁ ମୋ ସହିତ ଭଜମନ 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 ଭଜୁଥାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା ଗୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା ଭଜମନ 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 ଭଜୁଥାରେ ଭାଗବତ କଥା ଗୁଣ୍ଡେ ଗାଇ ମୁଣ୍ଡେ ବୋଳି ଥରୁଥାରେ ବ୍ୟଥା ତୁଣ୍ଡେ ଗାଇ ତୁଣ୍ଡେ ବୋଳି ଥରୁଥାରେ ବ୍ୟଥା।